ଆଜ୍ଞା ଜୟ ଜଗନ୍ନାଥ। ମୋ ପରି କ'ଣ କିଛି ସନ୍ଧ୍ୟା ସମୟରେ ଚଟପଟା ଖାଇବା ପାଇଁ ଇଚ୍ଛା କରୁଛନ୍ତି କି ଆପଣ? ତାହେଲେ ଡେରି କାହିଁ କରୁଛନ୍ତି? ଶୀଘ୍ର ଶୀଘ୍ର ଆସନ୍ତୁ ପୁରୀ ଏସ୍ଏସ୍ କଲେଜ ପ୍ୟାକେଟ୍ ପାଖରେ ଥିବା ଏହି ମଉସାଙ୍କର ଦହି ପାମ୍ପୁଡ଼ି ଚାଟ୍ ଷ୍ଟଲ୍ ପାଖକୁ। ଏଠାରେ ଆପଣମାନଙ୍କୁ ମାତ୍ର 20 ଟଙ୍କାରେ ମିଳିଯାଉଛି ଏକ ଦହି ପାମ୍ପୁଡ଼ି ଚାଟ୍। ଆଉ ଡେରି କାହିଁ କରୁଛନ୍ତି? ଲୋକେସନ୍ ଜାଣିବା ପାଇଁ ଚାହୁଁଛନ୍ତି କି? ପୁରୀ ଏସ୍ଏସ୍ କଲେଜ ସାଇଟ୍ରେ ଥିବା ଏହି ମଉସାଙ୍କର ପାମ୍ପୁଡ଼ି ଚାଟ୍ ଷ୍ଟଲ୍କୁ ଆସନ୍ତୁ। ଲୋକେସନ୍ଟା ତଳେ ଟ୍ୟାଗ୍ ଅଛି।